ଆଜି ପିଲାମାନେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିରୁ ନ୍ୟାୟ ବିଚାରକଳ୍ପଢ଼ିବା ଏହାକୁ ଲେଖିଛନ୍ତି ସୁନନ୍ଦ କର ସୁନନ୍ଦକର ସେ କଟକ ସହରରେ ତାଙ୍କର ଜନ୍ମ ସେ ବାଗ୍ମୀ ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ବୁଝିଲେ ପିଲାମାନେ ସେ ମଧ୍ୟ ଇଂରାଜୀ ଦୈନିକ ନ୍ୟୁଜ୍ ଅଫ୍ ଦି ୱାର୍ଲଡ଼ ଏବଂ ଦୈନିକ ସମାଜରେ କିଛି ଦିନ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ ସେ କେତୋଟି ବଙ୍ଗଳା ଓ ଇଂରାଜୀ ପୁସ୍ତକକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି ସେ ଜଣେ କବି ଓ ଗଳ୍ପ ଲେଖକ ମଧ୍ୟ ଏହା ଥିଲା ସୁନନ୍ଦକରଙ୍କ ଜୀବନ ବିଷୟରେ ଏବଂ ତାଙ୍କ ରଚିତ ଲେଖା ବର୍ତ୍ତମାନ ଆମେ ନ୍ୟାୟ ବିଚାର ଗଳ୍ପର ବିଷୟ ସୂଚନା ଅଳ୍ପରେ ଜାଣିବା ସୁଲତାନୀ ଶାସକ ଗୟାସୁଦ୍ଦିନ ବଲବନ୍ଙ୍କ ଶାସନ କାଳରେ ନ୍ୟାୟ ବିଚାର କଥା ବର୍ଣ୍ଣନା କରାଯାଇଛି କିପରି ଏକ ଅସହାୟ ମହିଳା ନ୍ୟାୟ ପାଇଛି ବିଚାରକ ଏଠାରେ କିପରି ଶାସକଙ୍କୁ ଭୟ ନକରି ନିରପେକ୍ଷ ବିଚାର ଶୁଣାଇଛନ୍ତି ତାହା ଏହି ନ୍ୟାୟ ବିଚାର ଗଳ୍ପରେ ବର୍ଣ୍ଣନା କରାଯାଇଛି ଆଚ୍ଛା ପିଲାମାନେ ଏବେ ମୁଁ ଏହି ନ୍ୟାୟ ବିଚାର ଗଳ୍ପକୁ ତୁମମାନଙ୍କୁ ପଢ଼ି ଶୁଣାଉଛି ଆଜିକୁ ପ୍ରାୟ ପାଞ୍ଚଶହ ବର୍ଷ ପୂର୍ବର କଥା ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଛନ୍ତି ସୁଲତାନ ଗୟସୁଦ୍ଦିନ ବଲବନ ନିଜର ସାମ୍ରାଜ୍ୟକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ ଶାସନ କାର୍ଯ୍ୟ ଲାଗି टाणुआ सुबेदार और नया विचार लगी अभिज्ञ गाजी मान को निजुक्ति था अच्छा पिला माने सुबेदार माने हेला राज कर्मचारी एवं गाजी मान हेले जो माने न्याय विचार करते धनु तेरा धरी लाख विंधवे गायसुदीन कर बहुत सौक राज कार्यरु टिके अवसर मिलले से हुए तो करिया करने को जाती नचे ଉଆସ ଭିତରେ ଥାଇ ଲାଖ ମାରନ୍ତି ଲାଖ ହେଉଛି ଧନୁତିର ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ଭଙ୍ଗା କୁଡ଼ିଆରେ ନିଜର ସାତ ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ ତା'ର ନାଁ ଜାନକୀ ବାୟୁ ସେ ଖୁବ୍ ଗରିବ ଭିକ୍ଷାବୃତ୍ତି କରି ସେ ତାର ଶିଶୁ ପୁତ୍ରଟି ସହିତ ନିଜର ପେଟ ପୋଷୁଥାଏ ଦିନେ ସକାଳୁ ଜାନକୀ ପୁଅଟିକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ ସୁଲତାନଙ୍କ ପ୍ରସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିଲା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା ବହୁତ ସମୟ ଧରି ହାତ ଗୋଡ଼ ଛାଟି ଛଟପଟ ହେଲା ତାପରେ ତା'ର ପ୍ରାଣବାୟୁ ଉଡ଼ିଗଲା ଜାନକୀ ବାୟୁ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା ସେ ଜାଣିଲା ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର କାରଣ ସେ ପୂର୍ବରୁ ଜାଣିଥିଲା सुल्तान निज प्रसाद उपरे बसी विन्धा अभ्यास बिना गरोषले तार अल्ली अल पुत्र आज जीवन गला जानकी निजर मृत शिशुटी छातिर चकि सीधा सिधासिधा जाइ पहचला काजी दरबारे काजी सेतेबु निज दरबार को आसी आसन ग्रहण गरिसी लोकटिए गोटे मृत शिशु धरि दरबारे प्रवेश गर्थ्यो देखि तार कि सानले ଜାନକୀ ନିଜର ମୃଦ୍ରା ପୁତ୍ରକୁ କାଜୀଙ୍କ ସମ୍ମୁଖ ଚଟଣାରେ ଚୁଆଇ ଦେଇ କହିଲା ହେ ଧର୍ମ ବାତା ଏ ସଂସାରରେ ମୋର ଏହି ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ ମୁଁ ଜଣେ ଅସହାୟ ନାରୀ ପ୍ରତିଦିନ ଭିକ୍ଷା ବୃତ୍ତି କରି ପେଟ ପୋଷେ ମୁଁ ଆଜି ସମ୍ରାଟଙ୍କ ରାଜନର ପଛପଟେ ରାସ୍ତାରେ ଏହି ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି ମୋର ପ୍ରାର୍ଥନା ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ ଏତିକି କହି ସେ ଉଚ୍ଚ ସ୍ୱରରେ କନ୍ଦନ କରିବାକୁ ଲାଗିଲା କାଜି ପଚାରିଲେ ଏ କାର୍ଯ୍ୟ କିଏ କରିଛି କୁହ ଜଣେକି କହିଲା ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ ତେବେ ମୁଁ ତା'ର ନାମ ପ୍ରକାଶ କରିବି କାଜୀ ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିଏ ମନରେ ସନ୍ଦେହ ଜାତ ହୋଇଛି ସେ ତେଣୁ ଦୃଢ଼ ସ୍ୱରରେ କହିଲେ ନିଶ୍ଚିତ ନିଶ୍ଚିନ୍ତ ହୁଅ ମା ଦୋଷୀ ଯେତେ ବଡ଼ ହେଉନା କାହିଁକି ମୁଁ ନିଶ୍ଚୟ ତାଙ୍କୁ ଉଚିତ दण्डदेबी कुह किसै अपराधी जानकी कहिलासतान गयासुद्दिन निजे अदालतले ले भइ सुलता गयासुद् नाम शुनि समस्तै स्तब्धले दरिद्र भिक अभियोग गर्छ समग्र हिन्दुस् मालिक सुलतान गयासुद्दिनको नाँडले तार साहस त ता कम नुह एपरि घटना काजी कन्सेक जान् ଉତ୍କୃଷ୍ଠାର ସହିତ ଅପେକ୍ଷା କରି ରହିଲେ ଜାନକୀର ଅଭିଯୋଗ ଶୁଣି କାଜି କିଛି ସମୟ ନିରବ ହୋଇଗଲେ ତାପରେ ନିଜ ଦସ୍ତଖତରେ ଗୋଟିଏ ପରୱାନା ବା ଆଦେଶ ପତ୍ର ପିଆଦା ହାତରେ ସୁଲତାନଙ୍କ ନିକଟକୁ ପଠାଇ ଦେଲେ ଏଠାରେ ପିଆଦା ମାନେ ହେଉଛନ୍ତି ପିଅନ ବା ଚପରାସୀ ବିଚାର ନିମନ୍ତେ ତୁରନ୍ତ ଦରବାରରେ ହାଜର ହେବା ପାଇଁ ସେଥିରେ କୁହାଯାଇଥିଲା କାଜିଙ୍କର ଏଭଳି ସାହସ ଦେଖି ଲୋକେ ଭାବିଲେ ସୁଲତାନ ତାଙ୍କୁ ନିଶ୍ଚୟ ଆଜି ଚାକିରିରୁ ବରଖାସ୍ତ କରି ବା ଚାକିରିରୁ ବାହାର କରିବେ ତେବେ ଘଟଣାର ଶେଷ ପରିଣତି କ'ଣ ହେଉଛି ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଲେ କିଛି ସମୟ ପରେ ପିଆଦା ସହିତ ଅଦାଲତ ଭିତରକୁ ପଶିଆସିଲେ ସୁଲତାନ ଗୟାସୁଦ୍ଦିନ ସୁଲତାନକୁ ଦେଖିବା ମାତ୍ରେ ଉପସ୍ଥିତ ଲୋକମାନେ ଏଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଲେ ସେମାନେ ଭାବିଲେ ଏହିକ୍ଷଣି ନିଶ୍ଚୟ କିଛି ଗୋଟେ ଭୟଙ୍କର କାଣ୍ଡ ଘଟିବ ଗୟାସୁଦ୍ଦିନ କୌଣସି ପଟକୁ ଦୃଷ୍ଟି ନ ପକାଇ ସିଧା ସିଧା କାଜିଙ୍କ ଆସନ ସମ୍ମୁଖକୁ ଯାଇ ତାଙ୍କୁ ସଲାମ ଜଣାଇଲେ କାଜି ଗମ୍ଭୀର ସ୍ୱରରେ ପଚାରିଲେ ଏହି ନିସହାୟା ଜାନକୀବାହି ଅଭିଯୋଗ କରୁଛି ଯେ ଆଜି ସକାଳେ ତା'ର ଏକମାତ୍ର ପୁତ୍ରକୁ ଆପଣ ତୀର ବିନ୍ଧି ହତ୍ୟା କରିଛନ୍ତି ଏହା କ'ଣ ସତ୍ୟ ଗୟାସୁଦ୍ଦିନ ଥରୁଟିଏ ଜାନକୀବାହି ଏବଂ ଚଟାନରେ ଶୁଆଇ ଦିଆଯାଇଥିବା ତା'ର ଶିଶୁପୁତ୍ରର ଶବ ପ୍ରତି ଦୃଷ୍ଟି ଆହୁଲାଇ ଆଣିଲେ ତାପରେ ନମ୍ରେଶ୍ୱରରେ କହିଲେ ଧର୍ମବତାର ଏହା ଆବଶ୍ୟକ ସତ୍ୟ ମୁଁ ଆଜି ସକାଳେ ୱାସର ଛାତ ଉପରେ ଲାଖବିନ୍ଧା ଅଭ୍ୟାସ କରୁଥିବା ବେଳେ ଅକସ୍ମାତ୍ ମୋର ଅସାବଧାନତାବଶତଃ ତୀରଟିଏ ଖସିଯାଇ ପିଲାର ଦେହରେ ବାଜିଛି ଫଳରେ ଏହି ଦୁର୍ଘଟଣା ଘଟିଛି ମୁଁ ଜାଣି ଜାଣି ଏହା କରିନାହିଁ କାଜି କହିଲେ ଏଭଳି ଅପରାଧ ପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗ କରିବାକୁ ହେବ କ'ଣ ଆପଣ ସେଥିପାଇଁ ପ୍ରସ୍ତୁତ ସୁଲତାନ କହିଲେ আপোনাৰ যা দণ্ড ঘোষণা কৰোঁ মুখ গ্ৰহণ কৰিব প্ৰস্তুত কাজী কহিলে এই নিৰাশ্ৰা স্ত্ৰীলোকৰ একমাত্ৰ পুত্ৰৰ মৃত্যু ফলত তাৰ সমস্ত চাহ ভৰসা ত্ৰুটি যায় গৰীব মহিলা ভিক্ষাভিক কৰি পেট পোষে আপোনাৰ অসাৱধানতা যোগ তাৰ পুত্ৰৰ মৃত্যু ঘটি থাৰ অদালত তৰফু এই আদেশ দিয়া যি যে আপোনাৰ সাৰা জীৱন সেইলোকৰ ভৰণ পোষণ দায়িত্ব গ্ৰহণ কৰোঁ বয়াসুদ্দিন মুণ্ডপতি কয়ে ধৰ্মতা ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ମୋର ତ୍ରୁଟି ଯୋଗୁଁ ଏହି ଗରିବ ମା'ଟି ତାର ଏକମାତ୍ର ପୁତ୍ରକୁ ହରାଇଥିବାରୁ ଆଜିଠାରୁ ମୁଁ ତା'ର ପୁତ୍ର ହେଲି ସେ ବଞ୍ଚିଥିବା ପର୍ଯ୍ୟନ୍ତ ତା'ର ଭରଣପୋଷଣ ସମସ୍ତ ଦାୟିତ୍ୱ ଏହି ମୁହୂର୍ତ୍ତରେ ମୁଁ ଗ୍ରହଣ କରୁଛି ବିଚାର ଶେଷ ହେଲା ଅଦାଲତ ଉପସ୍ଥିତ ଲୋକେ କାଠ ପିତୁଳା ପରି ଠିଆ ହୋଇଥାନ୍ତି ରାୟ ଘୋଷଣା ପରେ କାଜି ନିଜେ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ କହିଲେ ଯାହାପନା ଆପଣ ମୋତେ କ୍ଷମା କରିବେ ମୁଁ কেৱল মোৰ কৰ্টব্য কৰিছে আপোনাৰ মোৰ উপৰি ৰাগ কৰবে নাই তাজী কুণ্ঠাই পকাই গায়সুদীন ক'লে আপোনাৰ মোৰ ৰাজ্যৰ গৌৰৱ ন্যায় বিচাৰ হেঁচা আপোনৰ কৰ্তব্য আপোনাৰ যে নিৰ্ভীক আৰু নিৰপেক্ষ ভাৱেৰে বিচাৰ কৰো মই আপোনাক ধন্যবাদ জনাওঁ কাজীকৰ গায়ুদিনীন মানতা দেখি সমস্ত হৃদয় ভক্তি আৰু শ্ৰদ্ধাৰে পুৰি উঠিল